ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍ଟି ମୋର କ'ଣ ରହିଛି ଦେଖନ୍ତୁ। ଆଜି ମୁଁ ଲଞ୍ଚରେ ଖାଇବା ପାଇଁ ମାଛ ଅଣ୍ଡା ପତ୍ରପୋଡ଼ା ଗୋଟେ ବନେଇଛି। ପ୍ରଥମେ ଅଣ୍ଡାଟିକୁ ଭାଙ୍ଗିଦେଲି, ତାପରେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡକୁ ମିଶାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ମାଛ, ପିଆଜ, ବିଲାତି, କଞ୍ଚା ଲଙ୍କାଙ୍କୁ ଛୋଟ ଛୋଟ କ'ଣ କରି କାଟି ଦେଇଛି। ତାପରେ ସେଥିରେ ଭୃଷଙ୍ଗ ପତ୍ର ମଧ୍ୟ ପକାଇଛି। ତାପରେ ଅଣ୍ଡା ଆଉ ଯେଉଁ ମସଲା ସବୁ ଗୋଳେଇକି ରଖିଥିଲି ତାକୁ ସେଥିରେ ଢାଳି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଇ କିଛି ସମୟ ରଖି ଜଣ।